ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆମ ଘର ଯେ ତେଲାପିଆ ମାଛ ମାନେ ଆମେରିକା କଉ। ଆମ ଏପଟେ ତ ଆମେରିକା କଉ ନୁହଁ, ତେଲାପିଆ ମାଛ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। କେଉଁମାନଙ୍କର ଏ ମାଛ ପସନ୍ଦ, କମେଣ୍ଟରେ ଜଣାଇବେ। ତା ସହିତ ମୁଁ ଏଠି ଫଟାଫଟ ସବୁ ଯେଉଁ ପରିବା କାଟି ଦେଇଥିଲି। ତ ମାଛ ଯେହେତୁ ଝୋଳ ହେବ, ସୁଜନା ଡଣ୍ଟା ଦେଇକି। ସୁଜନା ଡଣ୍ଟା ତ 12 ମାସ ମିଳିଥାଏ, କିନ୍ତୁ ଏଇ ସିଜିନରେ ଯେଉଁ ଡଣ୍ଟା ମିଳେ ନା, ତାର ଟେଷ୍ଟ ବହୁତ ଭଲ, କାହିଁକିନା ଏଇଟା ବାଡ଼ିଆ ସୁଜନା ଡଣ୍ଟା। ତ ବାଡ଼ିଆ ସୁଜନା ଡଣ୍ଟା ମୋର ବହୁତ ପସନ୍ଦ। ସେଥିପାଇଁ ଏଇ ସମୟରେ ଆମର ତ ପ୍ରାୟ ସେଇ ଡଣ୍ଟା ହିଁ ଆସିବ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟରେ ଜଣାଇବେ। ତା ସହିତ କିଛି ମାଛ ମସଲା ଦିଆ ଭଜା ବନେଇଥିଲି। ଦେଖନ୍ତୁ, ମାଛର ଯେହେତୁ ମସଲା ତେଲରୁ ଛାଡ଼ିଯିବ, ସେଥିପାଇଁ ଟିକେ କର୍ଣ୍ଣଫ୍ଲାୱାର ଦେଇ ଦେଇଥିଲି। ତ ରୋଷେଇ ସରିଲା। ସରିଲା ପରେ ମୁଁ ଆସି ତା ସହ ଆମକୁ ଟିକେ ହେଲ୍ପ କରିଦେଇଥିଲି, କାହିଁକିନା ସେ ମାଛରେ ପାଣି ଚେଞ୍ଜ କରୁଥିଲେ। ମୁଁ ବି ତାଙ୍କୁ ଟିକେ ପାଣି ଚେଞ୍ଜ କରିବାରେ ହେଲ୍ପ କରିଥିଲି। ତ ପାଣି ଦେଇ ସାରିଲା ପରେ ମାଛକୁ ମୁଁ ପାଣି ଭିତରେ ଛାଡ଼ି ଦେଉଥିଲି। ଛୋଟ ମାଛ ତ ଜମା ଧରି ହେଉନି, ବଡ଼ ମାଛ ଗୁଡ଼ାକୁ ଧରି ହେଉଛି ଦେଖନ୍ତୁ। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତା ସହ ମୁଁ କହିଲି, ତୁମେ ଗାଧୋଇ ଆସ ବାପ ଝିଅ, ମୁଁ ମାଛକୁ ପାଣି ଭିତରେ ଛାଡ଼ି ଦେଉଛି। ଏପଟେ ମୁଁ ମାଛକୁ ଫଟାଫଟ ପାଣି ଭିତରେ ଛାଡ଼ି ଦେଇଥିଲି। କିଛି ମାଛକୁ ଧରିବା ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ତଥାପି ନେଇ ଛାଡ଼ି ଦେଇଥିଲି। ତ ମାଛ ଛାଡ଼ି ସାରିଲା ପରେ ଦେଖନ୍ତୁ, ମାଛ ଏମିତି କେମିତି ଘୁରୁଛନ୍ତି ସବୁ। ତ ମାଛ ମୁଁ ଛାଡ଼ି ସାରିଥିଲି। ଛାଡ଼ି ସାରିଲା ପରେ ମୁଁ ଫଟାଫଟ ଯାଇ କରି ଖାଇବା ପାଇଁ ବାଢ଼ି ଦେଇଥିଲି। ଯେହେତୁ ଲେଟ୍ ହେଇଯାଇଥିଲା, ସେ ବାପ ଝିଅ ବି ଗାଧୋଇକି ଆସିଯାଇଥିଲେ। ତ ଏବେ ମାଛ ଝୋଳ, ମାଛ ମଥା ଛେଞ୍ଚଡ଼ା, ପୋଖରୀ ଫୁଲ ବଡ଼ା, ତା ସହିତ ମାଛ ମସଲା ଦେଇ ଭଜା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।